ବିରୋଧ ପରେ ବଦଳିଲା ସ୍କୁଲ ମିଶ୍ରଣ ନିଷ୍ପତ୍ତି। ସିଡ୍ୟୁଲ ଅଞ୍ଚଳରେ ଏଣିକି 15ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲର ହେବ ମିଶ୍ରଣ। ପୂର୍ବରୁ ଏହି ସଂଖ୍ୟା ଥିଲା 20। ବିଧାନସଭା ଭିତରେ ଓ ବାହାରେ ସ୍କୁଲ ବନ୍ଦ ରହିଛି। ଏ ପ୍ରସଙ୍ଗରେ ଗୃହରେ ପ୍ରସ୍ତାବ ରଖିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ସ୍କୁଲ ବନ୍ଦ କରିବା ସରକାରଙ୍କ ଉଦ୍ଦେଶ୍ୟ ନୁହେଁ, ବରଂ ଅନେକ ସ୍ଥାନରେ 8 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି 2 ଜଣ ଶିକ୍ଷକ, ଯେଉଁଥିପାଇଁ ଏ ନିଷ୍ପତ୍ତି। ସେପଟେ ପ୍ରସ୍ତାବକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ବିରୋଧୀ ଦଳ ଉପନେତା କହିଥିଲେ ନିଷ୍ପତ୍ତି ଅଗଣତାନ୍ତ୍ରିକ। ସ୍କୁଲ ମିଶ୍ରଣ ପ୍ରସଙ୍ଗରେ କେନ୍ଦ୍ର ଉପରେ ଦୋଷ ଲଦିଥିଲା ବିଜେଡି। ମନ୍ତ୍ରୀ ବି କହିଛନ୍ତି ଯେ ଯେଉଁ ପ୍ରଥମେ ଆମର ଯେଉଁ ଡାଟାବେସ୍ ଅଛି, ଯେଉଁ କମ୍ପ୍ୟୁଟର ବେସ୍ ଡାଟା ସିଷ୍ଟମ ଓସେପାରେ, ସେ ଅନୁସାରେ 7700 କେତେ ସ୍କୁଲ ଆକଳିତ କରାଯାଇଛି। ଆଭିମୁଖ୍ୟ ହେଉଛି ସକାରାତ୍ମକ, ଯେ ଅଧିକା ପ୍ରାଥମିକ ବିଦ୍ୟାଳୟ କିଭଳି ଏକତ୍ରୀକରଣ ଦ୍ୱାରା ଦୃଢ଼ୀକରଣ ହେବ ଆମର ବ୍ୟବସ୍ଥା। ନୀତି ଆୟୋଗଙ୍କର ଏଇ କଥାଟା କେବଳ ମାନୁଛନ୍ତି ନା ପ୍ରଧାନମନ୍ତ୍ରୀ ଆବା ପାଇଖାନା ଟଙ୍କାକିଆ ଚାଉଳ ସବୁ କଥାରେ ମାନୁଛନ୍ତି ନା? ମାନେ ବାସ୍ତବ କ୍ଷେତ୍ରକୁ ନଯାଇ ବିଧାୟକ ଭାବରେ ଆମକୁ କ'ଣ 2ଟା ଚିଠି ଦେଇଛନ୍ତି ବୋଲି କହୁଛନ୍ତି, ଆମେ ତ ଗୋଟେ ବି ଚିଠି ପାଇନୁ ନା। କଲେକ୍ଟର ନା ବିଓ ନା ଡିଓ ନା କିଏ ଆମକୁ କନସଲ୍ଟ କରୁଛି? ସବୁ ସରକାରୀ ଦଳର ବନ୍ଧୁମାନେ ବାରମ୍ବାର ଚାହୁଁଥିଲେ ସ୍କୁଲ ଖୋଲିବା ପାଇଁ, ମାନେ ଆଉ ସ୍କୁଲ ଖୋଲୁ ବୋଲିକି ଦାବି କରୁନା। ଲୋକଙ୍କର ମୌଳିକ ଅଧିକାର ସାବ୍ୟସ୍ତ କରିବା ପାଇଁ, ଇଏ ସମ୍ବିଧାନ ବିରୋଧୀ ଏବଂ ଶିକ୍ଷାର ବିକାଶ ପାଇଁ ନୁହେଁ, ଏ ଶିକ୍ଷାର ବିନାଶ ପାଇଁ ଏବଂ ଅନ୍ତର୍ନିହିତ କିଛି ମନ୍ଦ ଉଦ୍ଦେଶ୍ୟ ରଖି ଏ ଶିକ୍ଷା ନୀତି ପ୍ରଣୟନ କରାଯାଇଛି। ସେପଟେ ଚାରିଆଡ଼ୁ ସମାଲୋଚନାର ଶିକାର ହେବା ପରେ ସ୍କୁଲ ମିଶ୍ରଣ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି ସରକାର। ସିଡ୍ୟୁଲ ଅଞ୍ଚଳରେ ଏଣିକି 20 ନୁହେଁ, 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ସେ ସ୍କୁଲକୁ ମିଶ୍ରଣ କରାଯିବ। ଏହିଭଳି ସ୍କୁଲ ସଂଖ୍ୟା ପାଖାପାଖି 3000 ଥାଇପାରେ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ 7772 ସ୍କୁଲକୁ ମିଶ୍ରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସେଥିମଧ୍ୟରୁ 1724 ସ୍କୁଲ ସିଡ୍ୟୁଲ ଓ ନନ୍ ସିଡ୍ୟୁଲ ଏରିଆରେ ଅଛି। ଏହି 1724 ସ୍କୁଲରେ 25 ଓ 40ରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି। 6048 ସ୍କୁଲରେ 20ରୁ କମ୍ ଛାତ୍ରଛାତ୍ରୀ ରହିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଅଭିଭାବକ ମହାସଂଘ କହିଛି ସରକାର ସର୍ବପ୍ରଥମେ ବେଆଇନ ଘରୋଇ ସ୍କୁଲକୁ ବନ୍ଦ କରିବା ପାଇଁ ପ୍ରସ୍ତାବ ଆଣନ୍ତୁ। କୌଣସି ସ୍କୁଲ ବନ୍ଦ କରିବା ସରକାରଙ୍କର ଉଦ୍ଦେଶ୍ୟ ନୁହଁ। ଶିକ୍ଷାର ଗୁଣାତ୍ମକ ଦିଗକୁ ଆଧାର କରି ସିଡ୍ୟୁଲ ଏରିଆରେ ଅଛି, ସେଠି 15 ପିଲା ଯେଉଁଠି ଯେଉଁ ସ୍କୁଲରେ ଥିବେ ସେ ସ୍କୁଲ ଗୁଡ଼ିକର ବନ୍ଦ ପ୍ରକ୍ରିୟାକରଣ ଗଠନ ଏକତ୍ରୀକରଣ ଜାରି ରହିବ। 20 ଯେଉଁଗୁଡ଼ିକ ସିଡ୍ୟୁଲ ଏରିଆ ବା ସଂଖ୍ୟା ଯେଉଁଠି ଅଛି ଆଗରୁ ଥିଲା ସେହି ପ୍ରକ୍ରିୟାକରଣ ଆରମ୍ଭ ହେବ। ଯଦି କେଉଁଠି ପିଲା ସମସ୍ୟାର ବିଧାୟକ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମୋ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଗ୍ରିଭାନ୍ସ ଦେଇପାରିବେ। ନା ତାଙ୍କର ସାର୍ଟିଫିକେଟ ଅଫ୍ ରେକଗ୍ନାଇଜେସନ ଅଛି, ନା ତାଙ୍କର ଏନ୍ଓସି ଅଛି। ସେହିଭଳି ସ୍କୁଲକୁ ସରକାର ପ୍ରୋତ୍ସାହନ ଦେଇକି ବନ୍ଦ କରିବା ପାଇଁ ଅର୍ଡର ଆମେ କରାଇଲା ପରେ ମଧ୍ୟ ତାକୁ ବନ୍ଦ ନ କରି ସରକାରୀ ବିଦ୍ୟାଳୟକୁ ଯେଉଁ ବନ୍ଦ କରୁଛନ୍ତି ସେଇଠି ଆମେ ପ୍ରଶ୍ନ କରୁଛୁ। କଲେକ୍ଟରମାନଙ୍କୁ କ'ଣ ପାଇଁ ଯିବେ ଲୋକମାନେ ଗାଁ ଲୋକ ଭେଟବାକୁ? ଆପଣମାନଙ୍କର ସେଠି ଭିଲେଜ କମିଟି ଅଛି, PRI ମେମ୍ବରମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ଏମାନଙ୍କୁ ଆପଣ ଟ୍ରଷ୍ଟକୁ ନିଅନ୍ତୁ। ସ୍କୁଲ ବନ୍ଦକୁ ନେଇ 2 ଦିନ ଧରି ବିଧାନସଭାରେ ଜୋରଦାର ଆଲୋଚନା ପରେ ଏବେ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି ସରକାର। ତେବେ ଏହାକୁ ରାଜ୍ୟବାସୀ ଓ ଅଭିଭାବକ ସଂଘ କେତେ ଗ୍ରହଣ କରୁଛନ୍ତି ତା ଭବିଷ୍ୟତ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ଓ ସନାତନଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।